ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ତ ଆଜି ବ୍ଲଗ୍ ବନେଇନି, କାରଣ କାଲିର ରାତିର ବ୍ଲଗ୍ ଥିଲା, ଭିଡ଼ିଓ ଥିଲା। ସେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଥିଲି। ପୋଷ୍ଟ କରିଦେଲି କ'ଣ ପାଇଁ ଯେ କାଲି ମୋତେ ସମୟ ହେଲାନି। କାଲି ରାତିରେ ବନେଇଥିଲି। ମୋର ତ କ'ଣ ବି ହେଇଛି ଟିକେ, ଫେସବୁକ୍ ମୋର କ'ଣ ହେଇଛି, ଭିଡ଼ିଓ ଅପଲୋଡ଼ କଲେ ମାନେ 2 ଘଣ୍ଟା 3 ଘଣ୍ଟା ପରେ ଯାଉଛି, ଯାଉନି ସାଙ୍ଗେ ସାଙ୍ଗେ। ତାପରେ କ'ଣ ମୋର ହେଇଛି ଟିକେ, ଫେସବୁକ୍ ପ୍ରୋବ୍ଲେମ୍ ଅଛି। ଆଉ ଏବେ ଏଇଠି ଦହିବରା ଏଇଠି ବନା ହେଇଛି। ଦେଖନ୍ତୁ, ମୁଁ ଦହିବରା ବନେଇଛି, କେମିତି ଲାଗୁଛି କଲର୍ଟା। ମିଠା ଦହିବରା ସାଙ୍ଗମାନେ। ଆମର ସେପଟେ ତ ଜାଣିଥିବେ, ଡେଙ୍ଗା ପୋଲ ଦହିବରା ଖାଇଥିବେ। ସେ ଟିକେ ବହଳା ଦହି ମୋତେ ଲାଗୁଛି, କିନ୍ତୁ ଇଏ ବି ବହୁତ ଟେଷ୍ଟ। ଆଉ ଆପଣମାନେ ଆସନ୍ତୁ ପରୀ ଗାଙ୍ଗୁରାମ, ଶାସ୍ତ୍ରୀନଗର ଛକ, ୟୁନିଟ୍ 4, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାମ୍ନା। ଯାହାର ଦହିବରା ଖାଇବାର ଅଛି, ଏଠିକି ଆସନ୍ତୁ, ମିଳିବ ଦହିବରା। ଦେଖନ୍ତୁ କେମିତି କଲର୍ଟା ହେଇଛି। ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ କେମିତି ହେଇଛି। ଭଲ ହେଇଥିଲେ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ଗୋଟେ କମେଣ୍ଟ ଦେଲେ, ଗୋଟେ ଲାଇକ୍ ଦେଲେ ମୁଁ ଭଉଣୀ ଖୁସି ହେବ, କାରଣ ଯେ ମୁଁ ଜାଣିବି ଯେ ମୋର କାମରେ ମୋର ସାଙ୍ଗମାନେ, ମୋ ଭାଇ ଭଉଣୀମାନେ ଖୁସି ଅଛନ୍ତି, ସେଥିପାଇଁ ମୋତେ କମେଣ୍ଟ କରିଛନ୍ତି। କମେଣ୍ଟ କଲେ ହିଁ ମୁଁ ଜାଣିବି କେତେ ଭଲ କରିଛି ବୋଲିକିରି। ଆଉ ଯାହାର ଖାଇବାର ଅଛି, ମୁଁ ତ ଯାଇପାରୁନି, କାହାକୁ ପଠେଇ ପାରୁନି। କେଉଁ କେଉଁ ଜାଗାରୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ଭାଇ ଭଉଣୀମାନେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯାହାର ଖାଇବାର ଅଛି, ଜଲ୍ଦି ଜଲ୍ଦି ଏଠିକି ପଳେଇ ଆସନ୍ତୁ। ଦହିବରା ମିଳିବ ଫ୍ରିରେ, ପଇସା ରଖିବିନି, ଫ୍ରିରେ ଦେବି। ମୋ ପୁଅ ଏଠି ଅଛି। ମୋ ପୁଅ ଟିକେ ରାଗି ଯାଇଥିଲେ। ମୋ ପୁଅ ମୁଁ କରିଛି ଦେଖିବା। ମୋ ପୁଅ ରାଗି ଯାଇଛି। ଆଉ ଆମର ଏଠି ଏଇଟା ରୋଜି, କାଲି ଯେ ଗୀତ ଗାଉଥିଲା ଦେଖିଥିଲେ ପୂର୍ବ ଭିଡ଼ିଓରେ। ରୋଜି, ହାଇ କରିଦେ ଏଡ଼ା। କାଲି ତ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି ଏଡ଼ା। ସମସ୍ତେ ପଚାରୁଛନ୍ତି ଇଏ ସିଙ୍ଗର କିଏ। ମୁଁ କହିଲି ଆମର ଜଣେ ଭଉଣୀ ହେବେ। ତ ହାଇ କରିଦେଲେ ସାଙ୍ଗ। ନମସ୍କାର ସାଙ୍ଗ, ନମସ୍କାର କର। ନମସ୍କାର। କ'ଣ ତୋର କହିବାର ଅଛି, କହ। ମୁଁ ଆଉ କ'ଣ କହିବି? ଗୀତଟା ଗା। ସବୁ କହିସାରିଲେଣି, ମୁଁ ଆଉ କିଛି କହୁନି। ମୁଁ ତାଙ୍କ ଉପରେ କିଛି ଲାଗିବ। କହୁନୁ ଭଲ କିରି। ଏଇଠି ଆଇଲା କହ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କହୁନୁ। ନା ନା, ମୁଁ ତ ଏଇ କଥା ନ କହିଲେ କେମିତି ହବ? ଅଦା ତାହେଲେ ଶୁଣୁ, ଗୋଟେ ଗୀତ ଗା, ଗୀତ ଗା ସାଙ୍ଗମାନଙ୍କ ଗୀତ। ତୁ ଯୋଉଟା ଗାଉଛୁ ଗା, ପୁଟେ ଦେଇଦେବୁ ବୋଲୁ, ସେ ଗୀତ ଗାଇବ ଯା। ମତେ ଖୋଜି ଯେବେ ନ ପାଏ କେହି, ପଚାରେ ଠିକଣା ମୋର, କହିଦିଅ ତାକୁ ମୋ ପ୍ରିୟା ଆଖିରେ ତୁଳିଛି ନୂଆ। ବଢ଼ିଆ ଲାଗୁଛି ଗୀତ ଗା। କହୁନୁ, ବାଏ ବାଏ, ଟାଟା, ନମସ୍କାର। ବାଏ ବାଏ। ସେ ଗୀତ ଗାଇଲା, କହୁ କହୁ ଗୀତ ଗାଇଲା। ତା କଣ୍ଠଟା ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। ଆଉ ବହୁତ ସୁନ୍ଦର କଣ୍ଠ ତାର, ଭଲ ଲାଗୁଛି ତା ଗୀତ ସବୁ। କ'ଣ କହିଲେ ଆଜ୍ଞା? ହଁ। ଆଉ କ'ଣ ଆଉ କହିବି, ରହୁଛି। ସେ ତ ଗୀତ ଗାଇଲେ। ଆପଣମାନେ ଯଦି ତାକୁ ଢେର ସାରା ଭଲ ପାଇବା ଦେଇଛନ୍ତି, କାଲି ଯେଉଁ ଭିଡ଼ିଓ ଦୁଇଟା ଛାଡ଼ିଥିଲି, ଆପଣମାନଙ୍କ ଲାଇକ୍ କମେଣ୍ଟ ମୁଁ ଜାଣିପାରୁଛି ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। କାମ କରୁଥିଲେ ବି ଦୋକାନରେ, ସେ ବି ଆମ ଭଳି ଗୋଟେ ମଣିଷ। ସେ ଭଉଣୀ ପେଟ ପାଇଁ ତ କାମ କରୁଛି ନା, ଆଉ କ'ଣ ପାଇଁ କାମ କରୁଛି? ତାର କେହି ନାହାନ୍ତି। ବାପା ଚାଲି ଯାଇଛନ୍ତି, ବୋଉ ଚାଲି ଯାଇଛି, ଭଉଣୀ ଗୋଟେ ରହୁଛି କେଉଁଠି ପୂର୍ଣ୍ଣିମା ଗେଟ୍ରେ। ଏଇଠି ଆସିକି ମୋ ପାଖରେ କହିଲା, "ଆଣ୍ଟି, ମୁଁ କାମ କରିବି।" ବୋଲେ, "ହଉ, ତୁ କାମ କର ନା, ମୁଁ ରହିବି କେଉଁଠି?" ତାକୁ ଗୋଟେ ରୁମ୍ ଦେଇଛି ରହିବା ପାଇଁ, ସେ ରହୁଛି। ଆଉ ତାକୁ ଟିକେ ସମସ୍ତେ ତା ତା ଗୀତକୁ ଟିକେ ପସନ୍ଦ କରନ୍ତୁ, ତାକୁ ଟିକେ ଭଲ ଲାଗିବ। ମୋତେ ପଚାରୁଥିଲା, ମୋ ଗୀତ ସମସ୍ତେ ଦେଖିଛନ୍ତି? ମୁଁ କହିଲି, ହଁ, ତୋ ଗୀତ ଗାଇଥିଲୁ, ସମସ୍ତେ ଦେଖିଛନ୍ତି। ତାକୁ ଟିକେ ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବା ଦେଲେ ହିଁ ମୁଁ ଜାଣିବି ଯେ ତାକୁ ଆପଣମାନେ ଲାଇକ୍ କରୁଛନ୍ତି। ଆଉ କ'ଣ ଅଧିକ କହିବି? ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଷ୍ଟିମ୍। ଷ୍ଟିମ୍ ତ ଆପଣମାନେ ଜାଣିଥିବେ, ଷ୍ଟିମ୍ କେକ୍। ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଡାଇବେଟିସ୍ ଲୋକ ଖାଇବେ ବି, ବିନା ଡାଇବେଟିସ୍ ଲୋକ ଖାଇବେ, ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ ଆକୁ କାଟି ସାରିଲା ପରେ ଲୁକ୍ଟା ଦେଖେଇବି। ଏବେ ଫାଇନାଲି ମୋର ଷ୍ଟିମ୍ ପୁରା ରେଡ଼ି। ଦେଖନ୍ତୁ, ଆଉ ଲୁକ୍ଟା ଦେଖନ୍ତୁ କେମିତି, ସାଇଜ୍ଟା ବି ଦେଖନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ, ପୁରା ଟେଷ୍ଟ। ଏବେ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, love you all, bye bye.